ନିରବତା ଭାଙ୍ଗିଛନ୍ତି ଆଦାନୀ ଚୀନ ବିବାଦର କେନ୍ଦ୍ରରେ ଥିବା ମୋରିସ୍ ଚାଙ୍ଗ। ଚାଙ୍ଗ କହିଛନ୍ତି ସେ ତାଇୱାନର ନାଗରିକ। ଚୀନ ସହ ଆଦାନୀ ଗ୍ରୁପର ସମ୍ପର୍କକୁ ନେଇ ବିରୋଧୀ ଯେଉଁ ଅଭିଯୋଗ କରି ଆସୁଛନ୍ତି ତାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଚାଙ୍ଗ। ଚାଙ୍ଗ ହେଉଛନ୍ତି ପିଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ତାଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ପାଇଁ ପୋର୍ଟ, ଟର୍ମିନାଲ, ରେଳ ଲାଇନ, ପାୱାର ଲାଇନ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ କରି ଆସୁଛି। ପାସପୋର୍ଟ ପାଇଁ ହିଁ ଚାଙ୍ଗଙ୍କୁ ଚାଇନିଜ୍ ବୋଲି କୁହାଯାଉଛି। ଏଥିପାଇଁ ଚୀନ ସହ ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀଙ୍କ ସହ ସମ୍ପର୍କ ରହିଥିବା ଅଭିଯୋଗ ହେଉଛି। ଏହି ସମୟରେ ଗଣମାଧ୍ୟମକୁ ଇମେଲ ଯୋଗେ ସୂଚନା ଦେଇ ଚାଙ୍ଗ କହିଛନ୍ତି ତାଙ୍କ ପାସପୋର୍ଟରେ ରହିଛି ଯେ ସେ ରିପବ୍ଲିକ୍ ଅଫ୍ ଚାଇନାର ନାଗରିକ, ଯାହା ସରକାରୀ ଭାବେ ତାଇୱାନ ନାଁରେ ଜଣାଶୁଣା। ଏହା ଚୀନଠୁ ଭିନ୍ନ, ଯାହାକୁ ସରକାରୀ ଭାବେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା କୁହାଯାଉଛି। ବିରୋଧୀ କଂଗ୍ରେସ ଚାଙ୍ଗଙ୍କୁ ଚୀନ ନାଗରିକ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଲଗାତାର ଆକ୍ରମଣ କରିଆସୁଛି। ଦଳର ଅଭିଯୋଗ, ସୁରକ୍ଷାକୁ ଅଣଦେଖା କରି ଆଦାନୀ ଗ୍ରୁପ୍କୁ ଦେଶର ପୋର୍ଟ ଅପରେଟ୍ କରିବାକୁ ଅନୁମତି ଦିଆଯାଇଛି, ଯାହାର ଚୀନ ସହ ଲିଙ୍କ ଥିବା ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ତେବେ ଆଦାନୀ ଗ୍ରୁପ୍ ସହ ମିଶି ପିଏମ୍ସି ପ୍ରୋଜେକ୍ଟ ପକ୍ଷରୁ ଚାଲିଥିବା ପ୍ରକଳ୍ପଗୁଡ଼ିକୁ ନେଇ କିଛି କହିବାକୁ ମନା କରିଛନ୍ତି ଚାଙ୍ଗ। ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀଗୁଡ଼ିକ ପାଇଁ ଆମଦାନୀ ହୋଇଥିବା ଉପକରଣର ଦର ବଢ଼ାଇ ଦେଖାଇଥିବା ଅଭିଯୋଗ ରହିଛି ପିଏମ୍ସି ପ୍ରୋଜେକ୍ଟ ନାଁରେ। ସେ ବିଷୟରେ କିଛି ନ କହି ଚାଙ୍ଗ କହିଛନ୍ତି ତାଇୱାନରେ ସେ ଜଣେ ପ୍ରତିଷ୍ଠିତ ଶିଳ୍ପପତି, ସାରା ବିଶ୍ୱରେ ତାଙ୍କ ବ୍ୟବସାୟୀ ସହ ସିପିଂ ଭିତ୍ତିଭୂମି ପ୍ରକଳ୍ପ ଇତ୍ୟାଦି ରହିଛି। ତେବେ ଆଦାନୀ ଗ୍ରୁପ୍କୁ ନେଇ ଚାଙ୍ଗ କହିଛନ୍ତି ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ସେ ଏ ବିଷୟରେ କିଛି କହିବା ଉଚିତ ହେବ ନାହିଁ। ଚାଙ୍ଗ କହିଛନ୍ତି ଏହା ଦୁର୍ଭାଗ୍ୟଜନକ ଯେ ମୋ ଜାତୀୟତା ଉପରେ ପ୍ରଶ୍ନ କରାଯାଉଛି ଏବଂ ଏହାକୁ ରାଜନୈତିକ ପ୍ରସଙ୍ଗ କରାଯାଉଛି, ମାତ୍ର ନିଜର ଜାତୀୟତା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇସାରିଥିବା କହିଛନ୍ତି ଚାଙ୍ଗ। ରାଜନୀତି ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଚାଙ୍ଗ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।